ଯେଉଁ ମନ୍ଦିର ଚାରିପଟେ ଯେତିକି ଦୋକାନ ଭାଙ୍ଗିଛନ୍ତି, ମନ୍ଦିର ଚାରିପଟେ ଯେତିକି ଉଠା ଦୋକାନୀ ଜଗନ୍ନାଥଙ୍କୁ ନେଇକି ବ୍ୟବସାୟ କରୁଥିଲେ, ଯାତ୍ରୀମାନଙ୍କ ସାଙ୍ଗରେ ଚଳୁଥିଲେ, ଯାତ୍ରୀମାନଙ୍କ ସହର ଥିଲା ଏଠି, ଯାତ୍ରୀ ନ ଆସିଲେ ଏଠି ଲୋକ ମରିଯିବେ। 5000 ଲୋକ ମନ୍ଦିରକୁ ନିର୍ଭର କରି ଚଳନ୍ତି, ତାଙ୍କ ପରିବାର ଚୁଲି ଜଳେ, ଆଉ ସେମାନେ ଘରେ ବସିଛନ୍ତି। କେମିତି ଏଇ କାମ ସାରିଦିଅନ୍ତୁ ଆଉ ଲୋକମାନେ ତାଙ୍କ ରୋଜଗାର ପାଆନ୍ତୁ। ଆଉ ତା ବାଦ ଆମ ସାହି ଯେଉଁ ଚତୁର୍ପାଶ୍ୱରେ ଯେଉଁ ସାହିମାନେ ଅଛନ୍ତି ସବୁ, ତାଙ୍କର ଯିବା ଆସିବା ରାସ୍ତା, ତାଙ୍କର ଡ୍ରେନ୍, ତାଙ୍କର ରାଇଟ୍, ତାଙ୍କର ଯେଉଁ ସମସ୍ୟା ସବୁ ରହିଛି ତା'ର ସମାଧାନ କରିଦିଅନ୍ତୁ। ଏଇ ଜିନିଷକୁ ଆଉ ଆଗକୁ ନ ବଢ଼େଇକିରି ଏହାର ଗୋଟେ ସଲ୍ୟୁସନ୍ କାଢ଼ନ୍ତୁ। ଆଉ ପୋଷ୍ଟମର୍ଟମ୍ କଲେ ଆଉ ସମାଧାନ ହେଇପାରିବନି, ଆଉ ତ ଏମାନେ ମଠ ହେବନି, ଆଉ ତ ପଞ୍ଜାବୀ ମଠ ତିଆରି ହେଇପାରିବନି କି ଆଉ ଆଉ ଉତ୍ତରପ୍ରଦେଶ ମଠ ତିଆରି ହେଇପାରିବନି। ଏହାର ସମାଧାନ କରନ୍ତୁ, ଗୁରୁଜୀ ଯାହା ନିଷ୍ପତ୍ତି କରିବେ ଆଜି ସମସ୍ତେ ତାକୁ ମାନିବେ ବୋଲି ଗୋଟେ ନିଷ୍ପତ୍ତି ହେଇଛି।